ଆଖି ଓଠ ଯେମିତି ରକ୍ତ ଖାଇଛି ଘରେ ମୁଁ କାହିଁ କିଣୁଛୁ ବାପଲୋ ନିକଟାଳ ହସ କାନ୍ଦୁଛ କିଣ ପାଇଁ ତୁ ଆମ ଘରୁ ପଳା ମୋରି ଉପରେ ଚେପ ପକାଉଛ ମୁଁ ତମ ରାସ୍ତାରେ ଯାଉଥିଲି ତମେ କାହିଁ ଡାକିଲ ଆମେ ଡାକିଲୁ ତମେ ଡାକିଲ ମୁଁ ଡାକିନି ବାପାଙ୍କର ରେଡିଓରେ ବାଜୁଥିଲା ସବୁ ଦୋଷ ବୁଢାର ଭୂତ ଗପ ବାପାକୁ ବୁଢା କହନ୍ତି ବାବା ବାପା ସେ ହେଲେ ତୁ କିଏ ଏଠି କାହିଁକି ଆଇଛୁ ମୋ ନା ଇମଲି ଇମଲି ମାନେ ତ ତେନ୍ତୁଲି ତେନ୍ତୁଳି ଆଜିକି ପ୍ରାୟ 700 ବର୍ଷ ତଳେ ମୁଁ ଏଠି ମରିଥିଲି 700 ବର୍ଷ ୟେସ୍ ଇଡିଅଟ ତାହେଲେ ତମେ ସେତେବେଳେ ୟୁଲିୟମ ପେଣ୍ଟିଂ କୁ ଦେଖିଥିବ